ଜଗତସିଂହପୁର ଜିଲ୍ଲା ଅନେକ ଐତିହାସିକ ବିରଳ କୀର୍ତ୍ତିରାଜି ଏହି ଜିଲ୍ଲାରେ ଲୁକ୍କାୟିତ ହୋଇ ରହିଛନ୍ତି। ଜଗତସିଂହପୁର ଐତିହ୍ୟ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଲୁକ୍କାୟିତ ଓ ଅବହେଳିତ କୀର୍ତ୍ତିରାଜି ପାଖରେ ପହଞ୍ଚିବା। ଏଣୁ ଆମ ଚତୁର୍ଦ୍ଦଶତମ ପଦଯାତ୍ରାର ପ୍ରଥମ ପର୍ଯ୍ୟାୟରେ ଆମେ ପହଞ୍ଚିଥିଲୁ ବନମାଳୀପୁର ଗ୍ରାମର ଔଷୁଣୀ ପୀଠରେ, ଯେଉଁଠାରେ ଏକ ବରଗଛ ମୂଳେ ଏକ ବିଶାଳ ଚାମୁଣ୍ଡା ମୂର୍ତ୍ତି ପୂଜା ପାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆମେ ଜଗତସିଂହପୁର ଐତିହ୍ୟ ପଦଯାତ୍ରାର 14ତମ ଅଧ୍ୟାୟରେ ଆମେ ଆଜି ପହଞ୍ଚିଛୁ ବନମାଳୀପୁର ଗ୍ରାମରେ ଥିବା ଔଷୁଣୀଙ୍କ ପୀଠରେ। ଏହା ଗୋଟିଏ ହେଉଛି ନବମ ଦଶମ ଶତାବ୍ଦୀର ଚାମୁଣ୍ଡା ମୂର୍ତ୍ତିଟିଏ। ମା ହେଉଛନ୍ତି ବାରଭୁଜା ଏବଂ ନିଜର ବିଭିନ୍ନ ହାତରେ ବିଭିନ୍ନ ପ୍ରକାର ଅସ୍ତ୍ର ଧାରଣ କରିଛନ୍ତି। ମା ଶାରଳାଙ୍କୁ କେନ୍ଦ୍ର କରିକିନା ଆମର ଜଗତସିଂହପୁର ଅଞ୍ଚଳରେ ବିଭିନ୍ନ ପ୍ରକାର ମାଆଙ୍କ ମୂର୍ତ୍ତି ଗ୍ରାମେ ଗ୍ରାମେ ପୂଜା ହେଉଥିଲା। ଇଏ ବି ତାରି ଭିତରୁ ଗୋଟିଏ। ଗାଁରେ ଲୋକ କଥା ଅଛି ଯେ ଯେତେବେଳେ ଏଇ ପାଖରେ ଗୋଟେ ପୋଖରୀ ଖନନ ଚାଲିଥିଲା, ସେଇଥିରେ ମାଆଙ୍କ ମୂର୍ତ୍ତିଟି ବାହାରିଥିଲା। ତ ଆଗ କାଳରେ କ'ଣ ହେଉଥିଲା, ଯେତେବେଳେ ବି ବିଧର୍ମୀ ମାନେ ଆକ୍ରମଣ କରୁଥିଲେ କୌଣସି ପୀଠରେ, ତ ସେତେବେଳେ ସେ ଗ୍ରାମର ଯେ ପ୍ରମୁଖ ଦେବୀ ଦେବତା ଥାଆନ୍ତି, ସେମାନଙ୍କୁ ନେଇ ସେମାନେ କୌଣସି ଜଳାଶୟରେ ଲୁଚେଇ ଦିଅନ୍ତି। ତାପରେ ଏଇ ମୂର୍ତ୍ତିଟି ବାହାରିଥିବାର ଅନୁମାନ ରହିଛି। ତ ଏଇଟା ଏକ ବହୁତ ବଡ଼ ଏବଂ ବିରଳ ମୂର୍ତ୍ତିଟିଏ, ଯାହାକୁ କି ଆଜି ଆମେ ସମସ୍ତେ ଦର୍ଶନ କଲେ। ଏହି ଚାମୁଣ୍ଡା ମୂର୍ତ୍ତିଟି ଅତ୍ୟନ୍ତ ଉଗ୍ର ଓ ବିରଳ। ନିର୍ମାଣ ଶୈଳୀ ଆନୁମାନିକ ନବମ ଶତାବ୍ଦୀର। ଦେବୀ ବାରଭୁଜା, ଶବରୂଢ଼ା, ନରମୁଣ୍ଡ ମାଳିନୀ ଓ ଶ୍ୱାନ ଶୃଗାଳ ପରିବେଷ୍ଟିତା। ମା ଗୋଟିଏ ହସ୍ତର ଆଙ୍ଗୁଠିକୁ କାମୁଡ଼ିଥିବା ବେଳେ ଅନ୍ୟ ହସ୍ତ ଗୁଡ଼ିକରେ ଖଡ୍ଗ, ନରମୁଣ୍ଡ, କତାର, ଘଣ୍ଟି, ଶୂଳବିଦ୍ଧ ଅସୁର, ରକ୍ତପାତ୍ର, ହସ୍ତୀଚର୍ମ ଓ ବଜ୍ର ଧାରଣ କରିଛନ୍ତି। ଏହି ବିରଳ ମୂର୍ତ୍ତିର ପରିଦର୍ଶନ ସହ ଏହାର ଯତ୍ନ ନେବା ପାଇଁ ଆମେ ଉକ୍ତ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତେ ପହଞ୍ଚିଥିଲୁ ପଣସପଡ଼ାର ଏକ ପ୍ରାଚୀନ ଭଗବତୀ ମନ୍ଦିରରେ। 2015ରେ ଏହାର ମୁଖ୍ୟ ପ୍ରାଚୀନ ମହିଷାମର୍ଦିନୀ ମୂର୍ତ୍ତିଟି ଚୋରି ହୋଇଯାଇଛି, ଯାହାକି ଆନୁମାନିକ ଭୌମକର କାଳୀନ ଥିଲା। ବର୍ତ୍ତମାନ ସେଠାରେ ଦୁଇଟି ସୋମବଂଶ କାଳୀନ କାରୁକାର୍ଯ୍ୟପୂର୍ଣ୍ଣ କାର୍ତ୍ତିକ ଓ ପାର୍ବତୀ ମୂର୍ତ୍ତି ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଆମେ ଯେଉଁ କାମ କରୁଛେ ଇତିହାସ ଆଉ ଐତିହ୍ୟ ଉପରେ, ଏଥିରେ ଆମର ମେନ୍ ଉଦ୍ଦେଶ୍ୟ କ'ଣ ନା ଆମେ ଯେଉଁ ପ୍ରାଚୀନ କୀର୍ତ୍ତିରାଜି ସବୁ ରହିଛି, ତା'ର ସୁରକ୍ଷା ଓ ସଂରକ୍ଷଣ ହେଉଛି ସବୁଠୁ ବଡ଼ କଥା। ଆମେ ଓଡ଼ିଶାରେ, ଓଡ଼ିଶାକୁ ଖାଲିରେ କେହି କହନ୍ତି ନାହିଁ ଯେ ଏଇଟା କଳା, ଉତ୍କୃଷ୍ଟ କଳାର ଦେଶ ବୋଲି। ଏଠି ଆକ୍ଚୁଆଲି ବାସ୍ତବରେ ଏଠି ବହୁତ କଳାକୃତି ରହିଛି, ଭାସ୍କର୍ଯ୍ୟ ରହିଛି, ପ୍ରାଚୀନ ଭାସ୍କର୍ଯ୍ୟ 1500 ବର୍ଷ, 1000 ବର୍ଷ, ସୋମବଂଶୀ ସମୟର, ତା ପୂର୍ବରୁ ଭୌମକର ଶାସନ ସମୟର ଏବଂ ପରବର୍ତ୍ତୀ ଗଙ୍ଗ ସମୟର ଏବଂ ଗଜପତି ସମୟର ଅନେକ କୀର୍ତ୍ତିରାଜି ରହିଛି। ଏବେ ଆପଣ ଦେଖୁଥିବେ ମୋ ପାଖରେ ଯେଉଁ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ମୂର୍ତ୍ତିଟି ରହିଛି, କାର୍ତ୍ତିକେଶ୍ୱର, ଏ ମୂର୍ତ୍ତିଟି ହେଉଛି ଆମର ମାନେ ସୋମବଂଶୀ ସମୟର, ମାନେ ଭୌମକର ପରବର୍ତ୍ତୀ ସୋମବଂଶୀ ଶାସନ ସମୟର। ତାଙ୍କର କୀର୍ତ୍ତିରାଜି ଦେଖିକି, ଏ ଦେଖନ୍ତୁ ମୁକୁଟ ଦେଖନ୍ତୁ, ଯେଉଁଟା ପଗଡ଼ି ଭଳିଆ ରହିଛି, ଏ ଜିନିଷଟା ମାନେ ଗଙ୍ଗବଂଶୀ ସମୟରେ ନଥିଲା। ଭୌମକର ଏବଂ ଭୌମକର ପରବର୍ତ୍ତୀ ସମୟରେ ଯେଉଁ କେଶରୀ ବଂଶ ସମୟରେ ଏ କୀର୍ତ୍ତିରାଜି ରହିଛି ବା ଏଇ ଟାଇପ୍ର ଡିଜାଇନ୍ ତିଆରି ହୁଏ। ଏଠି ମୟୂର ରହିଛନ୍ତି ଏବଂ କୁକୁଟ ରହିଛନ୍ତି। ମୁଁ ବର୍ତ୍ତମାନ ଆମେ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ଆମେ ଆପଣଙ୍କୁ ଯେଉଁ କାର୍ତ୍ତିକେଶ୍ୱର ମୂର୍ତ୍ତିଟି ଦେଖାଉଛୁ, ଯେଉଁଟାକି ଗୋଟେ ମନ୍ଦିରର ବାହ୍ୟ ପାର୍ଶ୍ୱ ଗାତ୍ରରେ ରହିଛନ୍ତି, ଆକୁ ଯିଏ ଯେକୌଣସି ଟାଇମ୍ରେ ଚାହିଁବ ଆକୁ ଚୋରି କରିକି ନେଇଯାଇପାରିବ। ମୁଁ ଏଠି ଚୋରି କରିବାର ଅର୍ଥ ବା ଚୋରି କରିବାର କଥା ଏଇଥିପାଇଁ ଉଠାଉଛି, ଏଇ ଯେଉଁ ମନ୍ଦିରରେ ପ୍ରାୟ 7 ଫୁଟ ଉଚ୍ଚର ଏକ ଭଗବତୀଙ୍କର ମୂର୍ତ୍ତି ଥିଲା। ଆପଣ ମଧ୍ୟ, ମୁଁ ସେଇଟାକୁ ଯେତେବେଳେ ସେୟାର କରିବି ଆପଣ ଦେଖିବେ, ସେ ମୂର୍ତ୍ତିଟା କିଛି ବର୍ଷ ତଳେ, ପ୍ରାୟ 10 ବର୍ଷ ତଳେ ସେ ମୂର୍ତ୍ତିଟି ଚୋରି ହେଇଯାଇଛି। ଠିକ୍ ଅଛି, 5 ଫୁଟର ମୂର୍ତ୍ତି, କିନ୍ତୁ ତାର ଆମେ ଯଦି ପିଣ୍ଡିକୁ ଏବଂ ମସ୍ତକର ଚୂଡ଼ା ଦେଶକୁ ଦେଖିବା, ମସ୍ତକର ଉପରେ ପ୍ରାୟ 7 ଫୁଟର ମୂର୍ତ୍ତି। ଯଦି ପଣସପଡ଼ାର ଏ ପ୍ରାଚୀନ ମୂର୍ତ୍ତି ବିଗ୍ରହ, ଏତେ ବଡ଼ ମୂର୍ତ୍ତି, ପ୍ରାୟ 5-7 ଫୁଟର ବିଗ୍ରହ ଯଦି ଚୋରି ହେଇଯାଇପାରୁଛି, ତାହେଲେ ଏଇ ଯେଉଁ କାର୍ତ୍ତିକେଶ୍ୱର ମୂର୍ତ୍ତି ଅଛି ଦେଖନ୍ତୁ, ଆକୁ ତ ଆମେ ଯେ କେହି ଚାହିଁଲେ ଆକୁ ଚୋରି କରିକି ନେଇଯାଇପାରିବା। ତେଣୁକରି ଏତେ ପ୍ରାଚୀନ କୀର୍ତ୍ତିରାଜିକୁ କାହିଁକି ଆମେ ସୁରକ୍ଷିତ କରିକି ରଖୁନେ? ଏଠି ଆପଣ ଦେଖିଲେ କାର୍ତ୍ତିକେଶ୍ୱର ମୂର୍ତ୍ତି, ଏଠି ଦେଖନ୍ତୁ ଗୋଟେ ଶିବଲିଙ୍ଗ ରହିଛି ଏବଂ ସେଠି ମଧ୍ୟ କିଛି ପ୍ରାଚୀନ କୀର୍ତ୍ତିରାଜି ସହିତ ଆପଣଙ୍କର ଗୋଟେ ଗଣେଶଙ୍କ ମୂର୍ତ୍ତି ମଧ୍ୟ ରହିଛି। ଏସବୁକୁ ଆମେ ସୁରକ୍ଷା କରିକି ରଖିପାରିବା, ଅତି କମ୍ରେ ଆକୁ ମଧ୍ୟ ରଖିପାରିବା ବହୁତ ଭଲରେ। ଆଉ ଗୋଟେ ଏଠି ମୂର୍ତ୍ତି ଅଛି, ଆପଣ ଆସନ୍ତୁ ଦେଖିବେ। ଏଠି ମଧ୍ୟ ଦେଖନ୍ତୁ ମାଆଙ୍କର ଏକ ମୂର୍ତ୍ତି ରହିଛି, ଖୁବ୍ ସୁନ୍ଦର ମୂର୍ତ୍ତି। ଇଏ ମଧ୍ୟ ସେଇ ଭୌମକର ପରବର୍ତ୍ତୀ ସୋମବଂଶୀ ଶାସନ ସମୟର ଏ ଅକ୍ଷୁଣ୍ଣ ମୂର୍ତ୍ତି। ଦେଖନ୍ତୁ ଏଠି କେତେ ଗୁଡ଼ିଏ ହାତ ଭାଙ୍ଗି ଯାଇଛି ସମୟର ଇଏରେ। ଚତୁର୍ଭୁଜାରୁ ମାତ୍ର ଗୋଟିଏ ଭୁଜା ଠିକ୍ ଅଛି, ବାକି 3 ଭୁଜା ନାହିଁ। ମୁଖମଣ୍ଡଳରୁ କିଛିଟା ମଧ୍ୟ ବିଧର୍ମୀ ଆକ୍ରମଣରେ ନଷ୍ଟ ହୋଇଛି। କିନ୍ତୁ ଏଠି ଉଡ୍ଡୀୟମାନ କିନ୍ନର ବା ଗନ୍ଧର୍ବ, ଏଠି ରାହୁମୁଖ ବା କୀର୍ତ୍ତିମୁଖ, ସିଏ ମଧ୍ୟ ସୁନ୍ଦର ଭାବେ ରହିଛି। ଦୁଇ ପାର୍ଶ୍ୱରେ ମାଆଙ୍କର ଚାମର ସେବା କରୁଥିବା ସଖୀ ସେମାନେ ମଧ୍ୟ ରହିଛନ୍ତି। ମୋର ଏତିକି କହିବାର ଅର୍ଥ ଅଛି, ଏ ମୂର୍ତ୍ତିକୁ କେବେ ବି ବାହାରେ ପକାଇ ରଖିବା ନାହିଁ। ଯେଉଁ ଜାଗାରୁ ଭଗବତୀଙ୍କର ଏଡ଼େ ସୁନ୍ଦର ମୂର୍ତ୍ତି ଚୋରି ହେଇଛି ପ୍ରାୟ 5-7 ଫୁଟ, ଆମେ ସେଇ ଜାଗାରେ ଏ ମୂର୍ତ୍ତିକୁ ଏମିତି ରଖିବା? ଦେଖନ୍ତୁ ଇଏ ମୁଁ ତାକୁ ଛୁଇଁଲାଠୁ ସେ ହଲି ଯାଉଛନ୍ତି, ଯାହା ହେଉଛନ୍ତି। ଆକୁ ସୁରକ୍ଷା କରିକି ରଖିବା କଥା। ଯଦି ସୁରକ୍ଷିତ ଭାବରେ ନ ରଖିପାରୁଛନ୍ତି, ତାହେଲେ ଆଖପାଖ ଅଞ୍ଚଳରେ ଯେକୌଣସି ମନ୍ଦିରରେ ରହିଛି, ଆମର ମ୍ୟୁଜିୟମ୍ ରହିଛି, ସଂଗ୍ରହାଳୟ ରହିଛି, ସେଠିକି ନେଇଯାଆନ୍ତୁ। ନହେଲେ କ'ଣ ହେବ ନା କାଲି ସକାଳକୁ ଆକୁ ଆଉ କେହି ଆସିକି ମଧ୍ୟ ଚୋରି କରିନେବେ। ଆକୁ ଯେମିତି ଦେଖନ୍ତୁ ହଲୁଛି, ଆକୁ କାହିଁକି ଜଣେ ଚୋରି କରି ନ ନେଇପାରିବ ଏ ଜିନିଷ? ତାମାନେ ଆମ ପାଖରେ ଯେଉଁ ଆମ ଗାଁରେ ଯେଉଁ ଏ ଭାସ୍କର ରହିଛି, ଏଇଟା ଆମ ଗାଁର ଗୌରବ। ଏ ଗୌରବ ଯଥାସାଧ୍ୟ ବଞ୍ଚେଇ ରଖନ୍ତୁ, ଏତିକି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ। ଆଉ ଆଉ କ'ଣ କହିବି, ଏତିକି ତ କଥା। ଏ ଯେଉଁ ମନ୍ଦିର ଚୋରି ହେଇଛି, ଯେମିତି ଏଗୁଡ଼ିକ ଆଉ ଚୋରି ନ ହଉ, ଏତିକି ମାତ୍ର ଉଦ୍ଦେଶ୍ୟ ଆମର କହିବାର। ତୃତୀୟ ପର୍ଯ୍ୟାୟରେ ପହଞ୍ଚିଥିଲୁ ନାସିକ ଗ୍ରାମସ୍ଥିତ ଖଣ୍ଡେଶ୍ୱର ଶୈବ ପୀଠରେ। ଏହି ପୀଠ ହେଉଛି ଶୈବ, ଜୈନ ଓ ବୌଦ୍ଧ ଧର୍ମର ସମନ୍ୱୟର ଏକ ପୀଠ, କାରଣ ଏଠାରେ ଏହି ସମସ୍ତ ଧର୍ମର ପ୍ରାଚୀନ ମୂର୍ତ୍ତିମାନ ରହିଛି। ଦଶମ ଶତାବ୍ଦୀର ଏହି ଚକ୍ର ସମ୍ଭାର ବା ଭୈରବ ମୂର୍ତ୍ତିଟି ତିନି ମୁଖ ଓ 12 ଭୁଜ ବିଶିଷ୍ଟ। ଅବଶ୍ୟ ସମସ୍ତ ହସ୍ତଗୁଡ଼ିକ ଭଗ୍ନ। ଏହା ଅତ୍ୟନ୍ତ ଭୟଙ୍କର ମୂର୍ତ୍ତି ଓ ଏହାକୁ ଉଭୟ ହିନ୍ଦୁ ଓ ବୌଦ୍ଧମାନେ କରୁଣା, ଅଭୟ ଓ ଶାନ୍ତି ପାଇଁ ଉପାସନା କରନ୍ତି। 16ତମ ଜୈନ ତୀର୍ଥଙ୍କର ଶାନ୍ତିନାଥଙ୍କର ଏହି ପ୍ରାଚୀନ ପ୍ରତିମାଟି ଖଡ଼୍ଗାସନ ମୁଦ୍ରାରେ ଠିଆ ହୋଇଛନ୍ତି। ତାଙ୍କ ଚାରିପାଖରେ ଅଷ୍ଟଗ୍ରହ, ଯକ୍ଷ, ଗରୁଡ଼ ଓ ଯକ୍ଷିଣୀ ମହାମାନସୀ ଅଛନ୍ତି। ଏହାଙ୍କୁ ଜୈନ ସମ୍ପ୍ରଦାୟରେ ଶାନ୍ତି ପାଇଁ ଏବଂ ମହାମାରୀରୁ ରକ୍ଷା ପାଇଁ ଉପାସନା କରାଯାଏ। ଦଶମ ଶତାବ୍ଦୀର ଏହି ବୋଧିସତ୍ତ୍ୱ ବଜ୍ରସତ୍ତ୍ୱ ପ୍ରତିମାଟି ବଜ୍ର ଓ ଘଣ୍ଟି ଧାରଣ କରି ପଦ୍ମାସନ ଉପରେ ବସିଛନ୍ତି। ଏହାଙ୍କ ପୂଜା ବୌଦ୍ଧ ଧର୍ମର ବଜ୍ରଯାନ ପନ୍ଥାରେ ମନର ଶୁଦ୍ଧତା ଏବଂ ଅବିନାଶୀ ଜ୍ଞାନର ପ୍ରାପ୍ତି ପାଇଁ କରାଯାଇଥାଏ। ଲୋକକଥା ଅଛି ଯେ ଏହାଙ୍କ ପେଟରେ ବୁଦ୍ଧଙ୍କର ଏକ ଦାନ୍ତକୁ ସଂରକ୍ଷଣ କରି ରଖାଯାଇଥିଲା, କିନ୍ତୁ ପରେ ଏହାଙ୍କ ପେଟ ତାଡ଼ି ଏହାକୁ ଚୋରି କରାଯାଇଛି। ପେଟରେ ଥିବା ତଡ଼ା ଚିହ୍ନ ଏବେ ବି ଦେଖାଯାଏ। ଏହାଛଡ଼ା ମନ୍ଦିର ଚାରିପାଖରେ ପ୍ରାଚୀନ ଗଣେଶ, କାର୍ତ୍ତିକେୟ ଓ ମା ପାର୍ବତୀଙ୍କ ମୂର୍ତ୍ତିଗୁଡ଼ିକ ମଧ୍ୟ ଦେଖିବାକୁ ମିଳେ। ଏତେ ସବୁ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜି ଦର୍ଶନ, ପଣା ଓ ପ୍ରସାଦ ସେବନ ସହ ଆମ ପଦଯାତ୍ରାର 14ତମ ସଂସ୍କରଣ ସମ୍ପୂର୍ଣ୍ଣ ହୋଇଥିଲା। खंडेश्वर महादेव की जय! खंडेश्वर महादेव की जय! खंडेश्वर महादेव की जय! जगतसिंहपुर ऐतिह्य पदयात्रा की जय! जगतसिंहपुर ऐतिह्य पदयात्रा की जय! जय जगन्नाथ।